ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ପିଠାର ରେସିପି ସେୟାର କରିବି। ଏଇ ପିଠାଟି ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି। ଦେଖିବା ପାଇଁ ସୁନ୍ଦର ଯେତିକି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଆସନ୍ତୁ ଜାଣିବା ପ୍ରସ୍ତୁତ ପ୍ରଣାଳୀ। ଏଇ ପିଠା କରିବା ପାଇଁ ମୁଁ ସୁଜି 500 ଗ୍ରାମ ନେଇଛି, ନଡ଼ିଆ ଗୋଟେକୁ ଏମିତି କରି ନେଇଛି। ପୁର ପ୍ରସ୍ତୁତ କରିବା ପାଇଁ ଗୁଡ଼ ବ୍ୟବହାର କରିଛି, ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଆଉ ଫ୍ଲେଭର୍ ପାଇଁ ମୁଁ ଅଳେଇଚ ଆଉ ଗୋଲମରିଚକୁ ଛେଚି ନେଇଛି। ତାପରେ ମୁଁ ଗୋଟେ କଢ଼େଇ ଗରମ କରିବି। ତାପରେ ନଡ଼ିଆ ଦେଇ ମୁଁ ପୁର ପ୍ରସ୍ତୁତ ପ୍ରଥମେ କରିନେବି। ପୁର ପ୍ରସ୍ତୁତ କରିବା ପାଇଁ ଗୁଡ଼ ଆଉ ପୁରକୁ ଭାଜିବେ ଭଲକି। ଏବେ ମୁଁ ସେଥିରେ ଯେଉଁ ଗୁଣ୍ଡ କରି ରଖିଥିଲି ଅଳେଇଚ ଆଉ ଗୋଲମରିଚ ଦେଇଦେବି। ତାପରେ ମୁଁ ଯନ୍ତଣୀ ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼େଇରେ ପାଣି ଗରମ କରିନେବି। ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବି। ତାପରେ ଧୀରେ ଧୀରେ କରିକି ସୁଜିକୁ ସେଥିରେ ଦେବେ। ଏକାବେଳେ ଢାଳିଲେ ସୁଜି ବିଣ୍ଡା ହେଇଯିବ, ଧୀରେ ଧୀରେ କରିକି ଦେଲେ ସୁଜି ବିଣ୍ଡା ହୋଇନଥାଏ। ଦେଖନ୍ତୁ କେତେ ଭଲ ଭାବରେ ମୋର ଯନ୍ତଣୀ ହେଇଗଲା। ଏଇ ପିଠା ପ୍ରସ୍ତୁତ କରିବା ବହୁତ ସହଜ, ଆଉ ଥରେ କରି ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହୋଇଥାଏ। ମୁଁ ଏଠି 2 ଜଣଙ୍କ ପାଇଁ ପିଠା କରୁଛି, ସେଇ ହିସାବରେ ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଯନ୍ତଣୀ ମୋର ପାଖାପାଖି ହେଇଗଲାଣି। ଏବେ ଚାଲନ୍ତୁ ପିଠାକୁ ଘଡ଼ିବା। ପିଠା ଘଡ଼ିବା ପାଇଁ ମୁଁ ପାଣି ବ୍ୟବହାର କରିଛି। ପାଣି ହାତରେ ଲଗେଇ ପିଠା ଘଡ଼ିଲେ ଯନ୍ତଣୀ ହାତରେ ଲାଗିନଥାଏ। ଦେଖନ୍ତୁ ମୁଁ କେତେ ପିଠା ଘଡ଼ି ସାରିଲିଣି, ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ସୁଜିକୁ ଭଲକି ଚକଟି ନେବେ, ଯାହାଫଳରେ ସୁଜି ମଣ୍ଡା କଲାବେଳେ ସେ ଫାଟିବ ନାହିଁ। ଯଦି ଭଲ ଭାବରେ ନ ଚକଟିବେ ତାହେଲେ ସେ ଫାଟିଯିବ। ପିଠା ଘଡ଼ା ମୋର ପାଖାପାଖି ସରିଗଲା। ଏବେ ମୁଁ ଇଟିଲି ଛାଞ୍ଚ ଗୋଟେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, କାରଣ ମୁଁ ଏଇ ପିଠା ଗୁଡ଼ିକ ଇଟିଲି ଛାଞ୍ଚରେ କରିବି। ଇଟିଲି ଛାଞ୍ଚରେ କରିବା ଦ୍ୱାରା ପିଠା ଗୁଡ଼ିକ ବହୁତ ସଫ୍ଟ ଆଉ ସୁନ୍ଦର ହୋଇଥାଏ। ଏବେ ଇଟିଲି ଛାଞ୍ଚରେ ଟିକେ ଟିକେ ତେଲ ଲଗେଇ ନେବି, ଯାହାଫଳରେ ଛାଞ୍ଚରେ ପିଠା ଗୁଡ଼ିକ ଲାଗିଯିବ ନାହିଁ। ସବୁତକ ଛାଞ୍ଚରେ ଏମିତି ତେଲ ଲଗେଇ ନେବେ। ତାପରେ ପିଠା ଗୁଡ଼ିକ ସେଇଥିରେ ରଖିଦେବେ। ଏଇ ପିଠା ସିଝିବା ପାଇଁ ଆମକୁ 10ରୁ 15 ମିନିଟ୍ ଲାଗିବ, କାରଣ ଆମର ଯେହେତୁ ଖଳିଟି ଜନ୍ତା ହୋଇଛି। ଏଇ ପିଠା ବହୁତ ଟେଷ୍ଟ ଲାଗିଥାଏ, ଆପଣ ନିଶ୍ଚୟ କରିକି ଖାଇବେ, ପସନ୍ଦ ଆସିବ ସମସ୍ତଙ୍କୁ। ମୋର ତ ଫେଭରେଟ୍ ପିଠା ଏଇଟା। ମୋର ଯେତେବେଳେ ମଣ୍ଡା ଖାଇବାକୁ ଇଚ୍ଛା ହୁଏ ମୁଁ ଏଇଥିରେ କରେ, ସୁଜିରେ। ସମସ୍ତେ ତ ପ୍ରାୟତଃ ଚାଉଳରେ କରନ୍ତି, ଥରେ ସୁଜିରେ ବି ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ପୁରରେ ଛେନା ମଧ୍ୟ ବ୍ୟବହାର କରିପାରିବେ, ମୁଗ ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ସେ ପିଠା ଗୁଡ଼ିକ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ପିଠା ପ୍ରାୟ ତୁମର ପାଖାପାଖି ହେଇ ଆସିଲାଣି। 10 ମିନିଟ୍ ପରେ ଆଉ ଟିକେ ପିଠା ହେବ ମୋତେ ଲାଗୁଛି, ସେଥିପାଇଁ ମୁଁ ଆଉ 5 ମିନିଟ୍ ତାକୁ ଛାଡ଼ିଦେବି, କାରଣ ପିଠା ଭଲକି ସିଝିଗଲେ ଆଉ ଖାଇଲା ବେଳେ ପାଟିରେ ଲାଗିବ ନାହିଁ। ଦେଖନ୍ତୁ, ପିଠା ମୋର ହେଇଗଲାଣି। ଦେଖିପାରୁଥିବେ ପିଠା କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି, ପୁରା କେକ୍ ପରି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପିଠା କାଟିକି ଦେଖେଇବି। ଦେଖୁଛନ୍ତି ତ ପିଠା କେତେ ସୁନ୍ଦର ହେଇଛି। ଆପଣ ମଧ୍ୟ ନିଶ୍ଚୟ ଘର କରିକି ଖାଇବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଆଜି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।